ନମସ୍କାର। ଜହ୍ନପାର ଗପବାଲା ବିଭୁ ହୋତା। ଆଜି ମୋର ଅକାହାଣୀ ଗଳ୍ପ ସଂକଳନର ଏଇ ଗପଟି, ଯାହାର ଶୀର୍ଷକ ହେଉଛି ମାଉସୀ ଘର। ଦୁଇ ଜଣ ବିଦେଶୀ ପୁରୀ ଆସିଥାନ୍ତି। ରଥଯାତ୍ରା ଘଡ଼ି, ଲୋକ ହାଉଯାଉ, ବଡ଼ଦାଣ୍ଡ ମଣିଷ ସମୁଦ୍ର, ସୋରିଷ ପକାଇବାକୁ ଜାଗା ନାହିଁ। ବିଦେଶୀ ଦୁଇ ଜଣ ଜୁଳୁଜୁଳୁ କରି ସବୁ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହେଉଥାନ୍ତି, କାହାକୁ ବେଳେବେଳେ କିଛି କିଛି ପଚାରୁଥାନ୍ତି। ହେଲେ ସମସ୍ତେ ବୁଝି ପାରୁନଥାନ୍ତି। ଶେଷରେ ଜଣେ ଭାଇ ତାଙ୍କୁ ଇଂରାଜୀ ଭାଷାରେ ବୁଝେଇ ଦେଲେ ରଥଯାତ୍ରା କ'ଣ, ରଥଯାତ୍ରାରେ କ'ଣ ହୁଏ, ଏସବୁ ବିଷୟରେ। ସେମାନେ ଦେଖୁଥାନ୍ତି କେମିତି ଜଗନ୍ନାଥଙ୍କୁ ଦେଖି ମଣିଷମାନେ ବାୟା ପାଗଳଙ୍କ ଭଳି ହେଉଛନ୍ତି। କେହି କେହି କାନ୍ଦୁଛନ୍ତି ଜଗନ୍ନାଥଙ୍କୁ ଦେଖି। ଚଉଦିଗ ଗଗନ ପବନ ମୁଖରିତ, ବାଦ୍ୟ, ଭକ୍ତି ଭାବ, ଭକ୍ତି, ଲୁହ, କୋହ ସବୁକିଛିର ମିଶାମିଶି ଏକ ଅଦ୍ଭୁତ ଭାବାବେଗ ପରିବେଶ ବଡ଼ଦାଣ୍ଡରେ। ସେମାନେ ଏତେ ଦେଶ ବୁଲିଛନ୍ତି, ହେଲେ ଗୋଟେ ବିଶ୍ୱାସର ପଛରେ ଆଧୁନିକ କମ୍ପ୍ୟୁଟର ଯୁଗର ମଣିଷ ଏମିତି ଭାବପ୍ରବଣ ହେଇଯିବାଟା ସେମାନେ କେଉଁ ଦେଶରେ ବି ଦେଖିନାହାନ୍ତି। ଏସବୁ ଦେଖି ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା, ଏଇ ଯେଉଁ ଠାକୁର ଏତେ ଆୟୋଜନ କରି ବାହାରିଛନ୍ତି, ସେ ଯାଉଛନ୍ତି କୁଆଡ଼େ? ଠାକୁର ତ ମନ୍ଦିରରେ ପୂଜା ପାଆନ୍ତି ଇଣ୍ଡିଆରେ, ଏହା ସେ ଅନୁଭବ କରିସାରିଲେଣି। ହେଲେ ଏ ଠାକୁର ଏମିତି ଥାଟ ବାଟ ଧରି ପଳାଉଛନ୍ତି କୁଆଡ଼େ? ଏ ପ୍ରଶ୍ନ ତାଙ୍କ ମନରେ ଦାନା ବାନ୍ଧିଲା। ଗୋଟାଏ ଯୋଡ଼ାଏ ଲୋକଙ୍କୁ ସେ ବି ପଚାରିଲେ କଥା। ଶେଷରେ ଜଣେ ବୁଝିଗଲା। ଓଡ଼ିଆ ଲୋକଟି ସେମାନଙ୍କ ପ୍ରଶ୍ନ ଶୁଣି ଇଂରାଜୀରେ ଯାହା କହିଲେ, ତାର ସାରାଂଶ ଓଡ଼ିଆରେ ଏହିପରି: ଇଏ ଯେଉଁ ଠାକୁର ଦେଖୁନ ରଥରେ ବସିଛି, ସେ ଠାକୁର ବେଳେବେଳେ ତ ଠାକୁର, ହେଲେ ସେ ଠାକୁର ନା ଅଧିକାଂଶ ବେଳେ ଆମ ଏଇ ସାଧାରଣ ମଣିଷଙ୍କ ପରି ମଣିଷଟିଏ। ତା ଭକ୍ତ ତାକୁ ତୁ ତା କରେ, ତା ଭକ୍ତ ତାକୁ ଗାଳି କରେ, ମାନ ଅଭିମାନ କରେ। ଓଡ଼ିଆ ଜାତିର ବିଶ୍ୱାସ ହିଁ ଠାକୁର ପାଲଟି ଯାଇ ଏଠି ରଥରେ ବସିଛି। ଓଡ଼ିଆ ଲୋକଟି ଏତିକି ବୁଝାଇବା ବେଳେ କୋହ ଢୋକି ପକାଉଥାଏ। ହେଲେ ଏଇ ଉତ୍ତରରେ ସେମାନଙ୍କ ପ୍ରଶ୍ନ ଉତ୍ତର ତ ନଥିଲା। ସେମାନେ ତ ପଚାରିଥିଲେ, ଇଏ ଠାକୁର ଯାଉଛି କୁଆଡ଼େ? ସେମାନେ ପୁଣି ପଚାରିଲେ, ଆଚ୍ଛା, ତୁମ ଠାକୁର ଯାଉଛନ୍ତି କୁଆଡ଼େ, ତାହା ହିଁ ଆମର ପ୍ରଶ୍ନ। ମୁଁ ମୋ ଉତ୍ତର କହିସାରିନି ଆଜ୍ଞା। ଓଡ଼ିଆ ଲୋକଟିର ଭାରି ଭାରି ଓଦା ଓଦା ତୁଣ୍ଡ। ହେଲେ ଠାକୁର କହିବା ବେଳେ ତୁମେ ଏମିତି ଇମୋସନାଲ୍ ହେଉଛ କାହିଁକି? ସେମାନେ ପୁଣି ପଚାରିଲେ। ୟାର କିଛି ଉତ୍ତର ନ ଦେଇ ଲୋକଟି କହିଲା, ଜାଣିଛନ୍ତି ଆଜ୍ଞା, ଏ ଠାକୁର ପରା ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ଯାହା କିଛି କଥାବାର୍ତ୍ତା ସବୁ ଇଂରାଜୀରେ ଚାଲିଥିଲା, ଏଇ ମାଉସୀ ଘର ଶବ୍ଦଟା ଶୁଣି ଦୁଇ ବିଦେଶୀ ଏକାବେଳକେ ଆଶ୍ଚର୍ଯ୍ୟ ହୋଇଯାଇ କହି ଉଠିଲେ, ମାଛି ଘର? ଏଇ ମାଉସୀ ଘରଟା କ'ଣ ବୁଝାଇଦେଲା ଓଡ଼ିଆ ମଣିଷ। ସେମାନେ ନୀରବ ହୋଇଗଲେ କ୍ରମଶଃ ଓ ଶବ୍ଦଟାକୁ ଭଲ କରି ବୁଝୁଥିଲେ ଓ ବୁଝି ସାରିବା ପରେ ଓଡ଼ିଆ ଲୋକଟାକୁ କୁଣ୍ଢେଇ କାଣ୍ଢେଇ କାନ୍ଦୁଣୁ ମାନ୍ଦୁଣୁ ହେଇ କହି ପକେଇଲେ, ଓ ବ୍ରଦର, ଆମ ଦେଶରେ ଯେଉଁଠି ମଣିଷ ମଣିଷ ଭିତରେ ସାମାଜିକ ସମ୍ପର୍କ ନାହିଁ, ବଡ଼ ବଡ଼ ଫ୍ଲାଟ୍ ଆପାର୍ଟମେଣ୍ଟ ଭିତରେ ମଣିଷ ଗୁଡ଼ାଏ ଚଢ଼େଇର ବସା ଭିତରେ ଲୁଚିବା ପରି ଛପି ରହିଛି ଏକୁଟିଆ, ସେତେବେଳେ ଏ ଇଣ୍ଡିଆରେ ଠାକୁରଙ୍କର ଗୋଟେ ବନ୍ଧୁଘର ଅଛି। ଆହା, ଆମେ ତ ଜାଣିପାରୁନୁ ଯାଏଁ। ମଣିଷର ବନ୍ଧୁଘର ଥାଏ, ତାହା ବନ୍ଦ ହେଇଗଲାଣି। ମଣିଷ ଆଉ ବନ୍ଧୁବାନ୍ଧବ କାହାକୁ ପଚାରୁନି, ଏକା ହୋଇସାରିଲାଣି, ସେ ଅସାମାଜିକ ହୋଇଗଲାଣି। ହେଲେ ଏଠି ଦିଅଁ ଦେବତାଙ୍କର ବି ବନ୍ଧୁଘର, ମାଉସୀ ଘର ଥାଏ। ଏଠି କିଏ କାହାର ଭକ୍ତ? ଏ ଜାତିର ମଣିଷମାନେ ଏ ଠାକୁରର ଭକ୍ତ ନା ଏ ଠାକୁର ଏ ମଣିଷମାନଙ୍କର ଭକ୍ତ? ନମସ୍କାର।